ବ୍ୟାପୁଛି କଡ଼ମୁଡ଼ିହି, ସୀମାନ୍ତର ଅଭିଶପ୍ତ ଗାଁ। ଗାଁକୁ ମାଡ଼ିପାରୁନି ବିକାଶ, ନା ଅଛି ରାସ୍ତା, ନା ମିଳୁଛି ପାଣି। ସ୍କୁଲ ଅଛି ମାତ୍ର ତାହା ଭୂତକୋଠି ସହ ସମାନ। ବଞ୍ଚିବା ପାଇଁ ନିତିଦିନ ସଂଘର୍ଷ କରନ୍ତି କଡ଼ମୁଡ଼ିହିବାସୀ, ଶାଗ ପଖାଳରେ ବିତୁଛି ଜୀବନ। ଦୁର୍ଗମ ଅଞ୍ଚଳର ବିକାଶ ଘାଟିରେ ଚଢ଼ିପାରୁନି। ଆମେ ଅଛୁ, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ପାଟମୁଣ୍ଡା ପଞ୍ଚାୟତର କଦମୁଣ୍ଡି ଗାଁ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ପାଟମୁଣ୍ଡା ପଞ୍ଚାୟତ ଶେଷ ସୀମାନ୍ତରେ ଅଛି କଡ଼ମୁଡ଼ିହି। ଗାଁରେ ବସବାସ କରନ୍ତି 200ରୁ ଅଧିକ ପରିବାର, ମାତ୍ର ଗାଁକୁ ଯିବାକୁ ଆଜି ଯାଏଁ ପକ୍କା ରାସ୍ତାଟେ ନାହିଁ। ଜୀବନକୁ ବାଜିରେ ଲଗେଇ ଏକ ପଥୁରିଆ ପାହାଡ଼ିଆ ରାସ୍ତାରେ ଯିବା ଆସିବା କରିବାକୁ ବାଧ୍ୟ ହୁଅନ୍ତି ଅଞ୍ଚଳବାସୀ। ଆମର ଦେଖନ୍ତୁ, ଏକରେ କଦମୁଡ଼ି ଗାଁକୁ ଇଲେକ୍ଟ୍ରି ନାହିଁ, ଫାଷ୍ଟ ରାସ୍ତା ନାହିଁ। ରାସ୍ତା ବାବଦରେ ବାରମ୍ବାର ଆଦିବାଲାକୁ ଜଣାଇ ଦିଆହେଇଛି, ସରପଞ୍ଚକୁ ଜଣାଇ ଦିଆହେଇଛି, ବିଡ଼ିଓକୁ ଜଣାଇଛି, କଲେକ୍ଟରକୁ ଜଣାଇଛି। କଲେକ୍ଟର ଆଜ୍ଞା ଗତଥର ଗାଭାଲି ସାର୍ ମଧ୍ୟ ଆସିଥିଲେ, ସବ୍ କଲେକ୍ଟର ଆଜ୍ଞା ଦୁଇଥର ଆସିଥିଲେ, ତାକୁ ଦେଖିଲେ ରାସ୍ତା କମସେ କମ ପାଟମୁଣ୍ଡାରୁ କଦମୁଡ଼ି ରାସ୍ତା ଯେଉଁ ଅବସ୍ଥାରେ ପବ୍ଲିକ ଆମର ଗ୍ରାମବାସୀ ଲୋକ ଯାଇକିରି କାମ କରିକି ସେମାନେ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ସଫାସୁତୁରା କରୁଛନ୍ତି। ଗଲା ଇଲେକ୍ଟ୍ରି ବାବଦରେ କୁହାଗଲା, ଟିଭି ଡବ୍ଲୁ ବାଲାକୁ ମାନେ ଅର୍ଡ଼ର କରି କହିଲେ, ଟିଭି ଡବ୍ଲୁ ବାଲା ବି ଆସିଲେ ନାହିଁ, ବର୍ତ୍ତମାନ ସୁଦ୍ଧା ବି କିଛି ନାହିଁ। ଖାଲି ରାସ୍ତା କାହିଁକି ପାନୀୟ ଜଳ ସମସ୍ୟା, ଗାଁର ପ୍ରମୁଖ ସମସ୍ୟା। ପାଣି ମୁନ୍ଦାଏ ପାଇଁ ପ୍ରତିଦିନ ସଂଗ୍ରାମ କରନ୍ତି ଅଞ୍ଚଳବାସୀ। ଗାଁରେ ବସୁଧା ଅପହଞ୍ଚ, ଜଙ୍ଗଲ ଭିତରକୁ ଯାଇ ପାଣି ସଂଗ୍ରହ କରୁଛନ୍ତି ଅଞ୍ଚଳବାସୀ। ଏଇ ପୁରା ଟାୱାର ନାହିଁ, ନାହିଁ ନାହିଁ, ପାଣି ଅସୁବିଧା ସବୁ କିଛି ନାହିଁ। ଏଇ ଯେ ଚାଲିବାକୁ ଯେ ପାଣି ନାହିଁ, ଯେ ଘଟି ବାଟ ଆଣିପାରୁଛେ ନାହିଁ, ଆମର ଗାଁରେ ତ କିଛି ସୁବିଧା ନାହିଁ। ଏଇ ଯେ ଏଠିକି ଚାଉଳ ଉଠେଇକି ଆଣୁଛୁ, ଗାଡ଼ି ନାହିଁ, କିଛି ନାହିଁ, ବସ୍ ନାହିଁ, କିଛି ନାହିଁ, ହାଟ ବାଟ କିଛି ଯିବାର ଆମର ଆଉ କିଛି ନାହିଁ। ପାଠ ପଢ଼ିବା ପାଇଁ ଗାଁରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠି କାଗଜ କଲମରେ 70ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ମାତ୍ର ବିଦ୍ୟାଳୟର ଅବସ୍ଥା ଭୂତକୋଠି ସହ ସମାନ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ଛାତରୁ ସିମେଣ୍ଟ ଖଣ୍ଡ ଖସୁଛି, ଅନେକ ସ୍ଥାନରେ ତ ସିମେଣ୍ଟ ଖସି ରଡ଼ ଦେଖାଗଲାଣି। ବର୍ଷା ଦିନେ ଛାତ ଉପରେ ଜରିପାଲ ପକାଇବା ସହ ପିଲାଙ୍କ ମୁଣ୍ଡରେ ଯେମିତି ସିମେଣ୍ଟ ଖଣ୍ଡ ନ ପଡ଼େ ସେଥିପାଇଁ ଛାତ ତଳେ ବି ବନ୍ଧା ହୋଇଛି ଜରିପାଲ। ମାତ୍ର ଶ୍ରେଣୀଗୃହ ଅଭାବରୁ ଏଠାରେ ପାଠପଢ଼ା ଚାଲିଛି। 8ଟି ଶ୍ରେଣୀ ପାଇଁ 2ଟି ଶିକ୍ଷକ, ସ୍କୁଲର ପାଠପଢ଼ା କଥା ନ କହିବା ଭଲ। ଆଜ୍ଞା, ସେ ବର୍ଷା ଦିନେ ସେ ଅତଡ଼ାଗୁଡ଼ା ଉପରୁ ଖସି ପଡ଼େ, ସେଥିପାଇଁ ଏଠି ତ୍ରିପାଲ ଦିଆହେଇଛି ଛୁଆମାନଙ୍କ ଉପରେ ନ ପଡ଼ୁ ବୋଲି। ଏଠି ତ ଆଜ୍ଞା ସବୁ ଅଭାବ କହିଲେ ଚଳେ। ଦେଖନ୍ତୁ, କ୍ଲାସରୁମ୍ ପ୍ରଥମେ ବସିବାର ନାହିଁ, ଶିକ୍ଷକ ନାହାନ୍ତି, ପାଣି ନାହିଁ, ବିଜୁଳି ନାହିଁ, କିଛି ନାହିଁ, ମୌଳିକ ସୁବିଧା ନାହିଁ, ଟାୱାର ନାହିଁ। ଆପଣ ରିପୋର୍ଟ କେମିତି କରୁଛନ୍ତି? ଟାୱାର ଖୋଜିବାକୁ ପଡ଼େ, ଯେଉଁଠି ଟାୱାର ମିଳିବ ଟିକେ ଉଚ୍ଚା ଜାଗାକୁ ଯାଇକି ଆମେ ରିପୋର୍ଟିଂ କରୁଛୁ। ଗ୍ରେଭାନ୍ସରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାଇଥିଲୁ ଦୁଇଥର, କିନ୍ତୁ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। DMF ଫଣ୍ଡର ଯେଉଁ ତାଙ୍କ ଉପରସ୍ଥ ଅଧିକାରୀ ତାଙ୍କୁ ଜଣାଇଛି। ଆମ ଛାତରୁ ପାଣି ଗଳୁଥିବା, ତା ଛାତ ଭାଙ୍ଗିବାକୁ ଯାଉଛି, ସେଥିପାଇଁ ସାର୍ମାନେ ବି ଡରୁଛନ୍ତି ଯେ କେତେବେଳେ ଛାତ ଭାଙ୍ଗିଯିବାରୁ ଆମେ ସେଥିପାଇଁ ଡରିକି ପାଠ ପଢ଼ୁଛୁ। ରାସ୍ତା ଅସୁବିଧାରୁ କିଛି ଏପଟେ ଯାଇପାରୁନାହିଁ, ଆଉ ଲାଇନ୍ ନାହିଁ, ଗାଁରେ ଅନ୍ଧାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ। ସରକାରକୁ କହୁଛୁ ଯେ ଆମ ସ୍କୁଲ ସୁବିଧା କରିଦେଉନ୍, କି ଲାଇନ୍ ସୁବିଧା କରିଦେଉନ୍, ରାସ୍ତା ସୁବିଧା କରିଦେଉନ୍ ବୋଲି ଏତିକି ଅନୁରୋଧ କରୁଛୁ। ଗାଁରେ ଫୋନ୍ ପାଇଁ ଟାୱାର ଲାଗିଛି ସତ, ହେଲେ ନେଟୱାର୍କ ଆସୁନି। ଏଭଳି ବହୁ ମୌଳିକ ସୁବିଧାରୁ ବଞ୍ଚିତ କଡ଼ମୁଡ଼ିହିବାସୀ, ବର୍ଷ ବର୍ଷ ଧରି ସମସ୍ୟା ଭିତରେ ରହି ବଞ୍ଚିବା ପାଇଁ କରୁଛନ୍ତି ସଂଗ୍ରାମ। ମାତ୍ର ପ୍ରଶାସନ ପାଖରେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ଫଳରେ ନାହିଁ ନାହିଁରେ କଟୁଛି ଜୀବନ। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।